ହାଇ ଗାଇସ୍, ମୁଁ ଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ବିଗ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଆଜିର ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ ଯାହାକି ଆଜିର ଟପିକ୍ଟି କ'ଣ ଅଛି, ଯାହାକି ଆପଣଙ୍କର ଯଦି କଣ୍ଟାକ୍ଟ ନମ୍ବର ଡିଲେଟ୍ ହେଇଯାଇଛି, ତାକୁ ଆପଣ କେମିତି ଫେରି ପାଇବେ। 100% ସହିତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିଦେବି ଯାହାକି ଆପଣ କେମିତି ଆପଣଙ୍କ କଣ୍ଟାକ୍ଟ ନମ୍ବର ଯଦି ଡିଲେଟ୍ ହେଇଯାଇଥିବ, ତାକୁ ଆପଣ କେମିତି ଫେରି ପାଇବେ। ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ସେଠୁ ଯାଇ ଡାଉନଲୋଡ଼୍ କରିପାରିବେ। ଫାଷ୍ଟ ଆପ୍ଲିକେସନ୍ ଟିକେ ଡାଉନଲୋଡ଼୍ କରିନେଇ ସାରିଲା ପରେ କ'ଣ କରିବେ, କେମିତି କ'ଣ କରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଆଗକୁ କହିଦେବି। ସେଥିପାଇଁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେଖିବା ଦ୍ୱାରା ଆପଣ ଯାହା ବି କରିପାରିବେ, ଯାହାକି ଆପଣଙ୍କ ନମ୍ବର କେମିତି ରିକଭର୍ କରିପାରିଛି। ତ ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଇ ସାରିଲା ପରେ ବେଲ୍ ଉପରେ ପ୍ରେସ୍ କରିକି ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆମେ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ତାର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଇଏ ହେଉଛି ସେ ଆପ୍ଲିକେସନ୍। ଫୋନ୍ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ସେ ଆପ୍ଲିକେସନ୍ ଡିଲେକ୍ଟେଡ଼ କଣ୍ଟାକ୍ଟ। ସୋ ଆପ୍ଲିକେସନ୍ ଫାଷ୍ଟ ଆପଣ ଓପନ୍ କରିବେ। ଓପନ୍ କଲା ପରେ ସେ ଏମିତି କିଛି ଇଣ୍ଟରଫେସ୍ ଶୋ କରିଯିବ। ଇଣ୍ଟରଫେସ୍ ଶୋ କଲା ପରେ ସେ ଆପଣଙ୍କୁ ଫାଷ୍ଟ ଆଲାଉ ମାଗିପାରେ। ସୋ ଏଠି ଆଲାଉ ମାଗିଲା, ସୋ ଆଲାଉ ଏଠି କରିନେବେ। ଆଲାଉ କରିନେଇ ସାରିଲା ପରେ ଦେଖିବେ ତ ଏମିତି କିଛି ଇଣ୍ଟରଫେସ୍ ଆସିଗଲା। ସୋ ଆପଣ ଦେଖିପାରୁଥିବେ ଆସିଗଲା। ଏଠି ଲେଖା ହେଇଛି ଡିଲେକ୍ଟେଡ଼, ଡିଲେଟେଡ଼ ଏବଂ ଅଲ୍। ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି ଅଲ୍ ଡିଲେଟେଡ଼। ସୋ ଏଠି ଡିଲେଟ୍ ଉପରେ କ୍ଲିକ୍ କରିବେ, ଯାହାକି ଆପଣଙ୍କର 2 ମାସ 3 ମାସ ତଳୁ ଯେକୌଣସି ନମ୍ବର ଡିଲେଟ୍ ହେଇଯାଇଥିବ, ସେ ଏଠି ଶୋ କରିଯିବ। ତାପରେ ଅଲ୍ ଉପରେ ଆପଣ ଯେତେକ କଣ୍ଟାକ୍ଟ ନମ୍ବର ଅଛି, ସବୁ ଏଠି ଶୋ କରିଯିବ। ମୁଁ ଆପଣଙ୍କୁ ଡାଇରେକ୍ଟ ଏଠି ନମ୍ବର ଡିଲେଟ୍ କରିକି ଏବଂ ଫେରେ ରିକଭର୍ କରିକି ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି। ମୁଁ ଡାଇରେକ୍ଟ ମୋ କଣ୍ଟାକ୍ଟ ଲିଷ୍ଟକି ଚାଲି ଯାଉଛି। କଣ୍ଟାକ୍ଟ ଲିଷ୍ଟକି ଗଲା ପରେ ସେଠି ଗୋଟେ ନମ୍ବର ମୁଁ ଫାଷ୍ଟ ଡିଲେଟ୍ କରିନେଉଛି। ଦେଖିପାରୁଥିବେ, ମୁଁ ମୋ କଣ୍ଟାକ୍ଟ ଲିଷ୍ଟକି ପଳେଇ ଆସିଲି। ପଳେଇ ଆସିଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଏକେ କେ ୱାଇ ସି, ଏକେ କେ ୱାଇ ସି ନାମକ ଗୋଟେ ନମ୍ବର ଅଛି, ତାକୁ ମୁଁ ଡିଲେଟ୍ କରିନେଉଛି। ଦେଖିପାରୁଥିବେ, ଡିଲେଟ୍ କରିନେଲି। ଡିଲେଟ୍ କରିନେଇ ସାରିଲା ପରେ ଦେଖିବେ, ଏଠି ନମ୍ବର ନାହିଁ। ତାପରେ ମୁଁ ଏଠି ଡାଇରେକ୍ଟ ସେଇ ଆପ୍ଲିକେସନ୍କୁ ଯିବି, ଯେଉଁ ଆପ୍ଲିକେସନ୍ରେ ମୁଁ ମୋର କଣ୍ଟାକ୍ଟ ରିକଭର୍ କରିବି। ଫାଷ୍ଟ ଏଇ ଆପ୍ଲିକେସନ୍ଟି ଓପନ୍ କରିବେ। ଓପନ୍ କଲା ପରେ ଦେଖିପାରୁଥିବେ, ରିଫ୍ରେଶ୍ ଆଉ ଥରେ କରିନେବେ। ମୁଁ ଫାଷ୍ଟ ରିଫ୍ରେଶ୍ କରିନେଉଛି। ରିଫ୍ରେଶ୍ କରିନେଲା ପରେ ଏକେ କେ ୱାଇ ସି ଯେଉଁ ଲୋଗୋ ଥିଲା, ସେଇଟା ନମ୍ବରଟି ନାହିଁ। ତାପରେ ଆପଣ ଏଠି ଡିଲେଟେଡ଼ ଉପରେ କ୍ଲିକ୍ କରିନେବେ। ଡିଲେଟ୍ ଉପରେ କ୍ଲିକ୍ କରିନେ ସାର୍ ଦେଖିପାରୁଥିବେ, ଏକେ କେ ୱାଇ ସି ନମ୍ବର ସୋ ଏଠି ପଳେଇ ଆସିଛି। ସୋ ଏଠି ଆପଣ କ୍ଲିକ୍ କରିକି ତାକୁ ଏମିତି ରିକଭର୍ କରିପାରିବେ। ସୋ ଏମିତି କିଛି ରିକଭର୍ କରିପାରିବେ। ସୋ ଆଡ଼୍ ମଧ୍ୟ ଆସିପାରେ, ସୋ ଆପଣ ଆଡ଼୍କୁ କ୍ଲୋଜ୍ କରିନେବେ। ଏମିତି କିଛି ରିକଭର୍ କରିସାରିଲା ପରେ, ସୋ ମୁଁ ଆପଣଙ୍କୁ ଆହୁରି ଗୋଟେ ଦେଖାଇ ଦେଉଛି। ଦେଖିପାରୁଥିବେ, ମୁଁ ମୋ କଣ୍ଟାକ୍ଟ ଲିଷ୍ଟକି ଆସିଗଲି। ଏଠି ଦେଖିପାରୁଥିବେ, ଏମିତି କିଛି ନମ୍ବର ଅଛି ଯେଉଁ ଏୟାରଟେଲ୍, ତାକୁ ମୁଁ ଫାଷ୍ଟ ଡିଲେଟ୍ କରିକି ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ଡିଲେଟ୍ କରିନେଲି। ଡିଲେଟ୍ କରିନେଇ ସାରିଲା ପରେ ଆପଣ ଫାଷ୍ଟ ସେଇ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ତାକୁ ଆଉଥରେ ରିଫ୍ରେଶ୍ କରିନିଅନ୍ତୁ। ରିଫ୍ରେଶ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ଏୟାରଟେଲ୍ ଯାହାକି ମୁଁ ନମ୍ବରଟି ଡିଲେଟ୍ କରିନେଇଥିଲି, ଆକୁ ଆପଣ ଏମିତି ରିକଭର୍ କରିପାରିବେ। ଦେଖିପାରୁଥିବେ, କଣ୍ଟାକ୍ଟ ରିଷ୍ଟୋର୍ଡ ସକ୍ସେସଫୁଲ୍। ଏମିତି କିଛି ଆପଣ ତାକୁ ରିକଭର୍ କରିପାରିବେ। କଣ୍ଟାକ୍ଟ ନମ୍ବର ଡିଲେଟ୍ ହେଇଯାଇଥିବ, ତାହେଲେ ଏଇ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଆପଣଙ୍କ କଣ୍ଟାକ୍ଟ ନମ୍ବର ଫେରି ପାଇବେ। ସୋ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଏବଂ ଭଲ ଲାଗିଥିଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ କରିବେ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ଜୟ ଜଗନ୍ନାଥ।